ଭୁବନେଶ୍ୱରର ପ୍ରିୟ ଭାଇ ଓ ଭଉଣୀମାନେ ନମସ୍କାର। ଆମ ରାଜଧାନୀ ଭୁବନେଶ୍ୱରର ବିକାଶ ଧାରାକୁ ଆଗେଇ ନେବାରେ ଆପଣମାନେ ସବୁ ସମୟରେ ସହଯୋଗ କରି ଆସିଛନ୍ତି। ଏକ ସ୍ୱଚ୍ଛ ଓ ସୁନ୍ଦର ସହର ଭାବରେ ହେରିଟେଜ୍ ସିଟି ଭୁବନେଶ୍ୱର ସାରା ଦେଶରେ ବେଶ ଜଣାଶୁଣା। ଆପଣମାନଙ୍କ ପାଇଁ ଏସବୁ ସମ୍ଭବ ହୋଇପାରିଛି। ଏଥର ଆମ ଭୁବନେଶ୍ୱର ସ୍ୱଚ୍ଛ ସର୍ବେକ୍ଷଣ 2023ରେ ଭାଗ ନେଇଛି। ଭୁବନେଶ୍ୱରର ବାସିନ୍ଦା ଭାବରେ ମୁଁ ଭୁବନେଶ୍ୱରର ସପକ୍ଷରେ ସିଟିଜେନ୍ ଫିଡ଼ବ୍ୟାକ୍ ଦେଇଛି। ଆପଣଙ୍କୁ ଅନୁରୋଧ, ଆପଣ ମଧ୍ୟ SBM ଅର୍ବନ୍ ପୋର୍ଟାଲରେ ଭୁବନେଶ୍ୱର ସପକ୍ଷରେ ସିଟିଜେନ୍ ଫିଡ଼ବ୍ୟାକ୍ ଦିଅନ୍ତୁ। ଆପଣଙ୍କର ପ୍ରିୟ ସହର ଆମ ସମସ୍ତଙ୍କର ଭୁବନେଶ୍ୱରକୁ ସର୍ବେକ୍ଷଣ ତାଲିକାରେ ଶୀର୍ଷରେ ରଖନ୍ତୁ। ଧନ୍ୟବାଦ।